ମଝି ଆକାଶରେ ଶୋଇପଡ଼ିଲେ ପାଇଲଟ, ଆଉ ବିମାନରେ ଥିଲେ 150 ଜଣ ଯାତ୍ରୀ। ତେବେ ସେହି ବିମାନକୁ ଚଳାଉଥିବା ସମୟରେ ଦୁଇ ପାଇଲଟଙ୍କର ଆଖି ଲାଗିଯାଇଥିଲା, ଯାହାକି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ନୁହେଁ, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ନିଘୋଡ଼ ନିଦ୍ରାରେ ସେମାନେ ଶୋଇଥିଲେ। ଫଳରେ ବିମାନଟି ଡିରୁଟ୍ ହୋଇଯାଇଥିଲା ଏବଂ ଭୁଲ ବାଟରେ ବିମାନ ଯାତ୍ରା କରିଥିଲା। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଇଣ୍ଡୋନେସିଆରୁ, ଯାହାକି ଜାନୁଆରୀ 25 ତାରିଖ ଦିନ କେଣ୍ଡେରିରୁ ଇଣ୍ଡୋନେସିଆର ରାଜଧାନୀ ଜକର୍ତ୍ତା ପାଇଁ ବାଟିକ୍ ଏୟାର ବିମାନ ଉଡ଼ାଣ ଭରିଥିଲା ଏବଂ ଏହି ବିମାନରେ 154 ଜଣ ଯାତ୍ରୀ ସମେତ 4 ଜଣ ବିମାନ କର୍ମଚାରୀ ମଧ୍ୟ ଥିଲେ। ତେବେ ବିମାନ ଉଡ଼ାଣ ଭରିବା ପୂର୍ବରୁ କୋ ପାଇଲଟ ନିଜ ପାଇଲଟଙ୍କୁ ପୂରାପୂରି ଆରାମ କରିନଥିବା କଥା ଜଣାଇଥିଲେ ଏବଂ ବିମାନଟି 36,000 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ପାଇଲଟ ତାଙ୍କ କୋ ପାଇଲଟଙ୍କୁ ଆରାମ କରିବା ପାଇଁ କହିଥିଲେ। କିନ୍ତୁ ଏହାର କିଛି ସେକେଣ୍ଡ ପରେ କୋ ପାଇଲଟଙ୍କୁ ଦେଖି ପାଇଲଟ ମଧ୍ୟ ଶୋଇପଡ଼ିଥିଲେ। ପ୍ରାୟ 30 ମିନିଟ୍ ଯାଏଁ ଶୋଇବା ପରେ ଉଭୟଙ୍କ ନିଦ ଭାଙ୍ଗିଥିଲା, ଆଉ ସେମାନେ ନିଦରୁ ଉଠିବା ବେଳକୁ ବିମାନଟି ରାସ୍ତା ଭଟକି ଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ଏସିସିକୁ ରେଡିଓ ସଞ୍ଚାର ମାଧ୍ୟମରେ ସୂଚନା ଦେବାରୁ ଏହି ସମସ୍ୟାର ସମାଧାନ କରାଯାଇ ବିମାନକୁ ସୁରକ୍ଷିତ ଭାବେ ଜକର୍ତ୍ତା ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରାଇଥିଲେ। ତେବେ ରିପୋର୍ଟ ମୁତାବକ ଏହି ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଉଭୟ ପାଇଲଟଙ୍କ ନାମ ପ୍ରକାଶ କରାଯାଇନଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ 32 ବର୍ଷୀୟ ଏବଂ କୋ ପାଇଲଟଙ୍କ ବୟସ 28 ବର୍ଷ ଥିବା ସୂଚନା ମିଳିଛି।